କନ୍ଧମାଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ ଚାକିରି, ଯୋଗ୍ୟତା ଭିତ୍ତିରେ ହାତ ପାହାନ୍ତାରେ ନିଯୁକ୍ତି। ଆଜି କନ୍ଧମାଳରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଦକ୍ଷତା ବିକାଶ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ପ୍ରେମାନନ୍ଦ ନାୟକ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଫୁଲବାଣୀ ବିଧାୟକ, ବାଲିଗୁଡ଼ା ବିଧାୟକ ଓ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ମଧ୍ୟ ଏହି ମେଳାରେ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ବାହାରୁ 72ଟି କମ୍ପାନୀ ଆସି କନ୍ଧମାଳର 10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଏବଂ ରୋଜଗାରକ୍ଷମ କରିବା ପାଇଁ କନ୍ଧମାଳରେ ଡକ୍ଟର ସାମନ୍ତଙ୍କ ପ୍ରୟାସରେ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଫୁଲବାଣୀରେ ଆଜି ଯେଉଁ ନିଯୁକ୍ତି ମେଳା ୱିଥ୍ କୋଲାବୋରେସନ୍ ୱିଥ୍ କିଟ୍ ଯେଉଁ ହେଇଛି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ଆଉ ଆଜି 70-70ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଛନ୍ତି, ନିୟର ଆବାଉଟ 10,000 ଭେକେନ୍ସିଜ୍ ନେଇକି। ମୁଁ ଧନ୍ୟବାଦ ଜଣାଇବି ଆମର ଜିଲ୍ଲା ପ୍ରଶାସନ ଆଉ ତାଙ୍କର ସେ ଯେଉଁ ପ୍ଲସ୍ ଅଲ୍ ଦ ଏମ୍ଏଲ୍ଏସ୍ ସମସ୍ତେ ଯେ ଇନଭଲ୍ଭ ରହିଛନ୍ତି ଏଠି, ଅଧିକାରୁ ଅଧିକା ପିଲାମାନେ କେମିତି ନିଯୁକ୍ତି ପାଇବେ ଫୁଲବାଣୀ କନ୍ଧମାଳ ଜିଲ୍ଲାରୁ। ତ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ଯେ ଆଜି ନିଶ୍ଚିତ ଭାବରେ ଗୋଟେ ବଡ଼ ଇତିହାସ ବି ଆଜି ବି ହେଇଯାଇପାରେ। ଯେତେବେଳେ 10,000 ଗୋଟେ ଜାଗାରେ ଯେତେବେଳେ 10,000ରୁ ଉର୍ଦ୍ଧ୍ୱ ଯେତେବେଳେ ନିଯୁକ୍ତି ଦିଆଯିବ, ନିଶ୍ଚିତ ଭାବରେ ଆଜି ଇତିହାସ ବି ହେଇପାରେ। ଆଜି ଗୋଟେ ବହୁତ ଶୁଭ ଦିନ ଆଜି ଆମର ଫୁଲବାଣୀ ପାଇଁ ଆଉ କନ୍ଧମାଳ ଜିଲ୍ଲା ପାଇଁ। ବିଭିନ୍ନ ଜିଲ୍ଲାରେ ଆମର ଏମିତି ଜବ୍ ଫେୟାର୍ ହେଉଛି, କିନ୍ତୁ ଇଏ ଆଜି ମୁଁ ଯାହା ଦେଖିଲି ଯେଉଁଟି ବହୁତ ଲାର୍ଜ ସ୍କେଲ୍ରେ ହେଇଛି, ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଆମର ଜିଲ୍ଲା ପ୍ରଶାସନ ଆଉ ପର୍ଟିକୁଲାର୍ଲି ଅଲ୍ ଦ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଏଠି ରହିଛନ୍ତି, ତାଙ୍କର ସହଯୋଗରେ ଏତିକି ବଡ଼ ପ୍ରୋଗ୍ରାମ୍ ହେଇପାରିନଥାନ୍ତା। ତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ସମସ୍ତ ଇଲେକ୍ଟେଡ୍ ବଡ଼ିଜ୍ ଆଉ ଆମର ଜିଲ୍ଲା ପ୍ରଶାସନ। ଗୋଟେ ରିକ୍ୱେଷ୍ଟ ମୋର, ସେମାନେ ଯେଉଁ ବି ନିଯୁକ୍ତି ପାଆନ୍ତୁ ଯେଉଁଠି ବି ପାଆନ୍ତୁ, ନିଶ୍ଚିତ ଭାବରେ ଯାଇକିନା ଆଟଲିଷ୍ଟ ଗୋଟେ ବର୍ଷ ରହିକିନା ସେଠି ଦେଖନ୍ତୁ ଯେ ତାଙ୍କୁ କେମିତି ଲାଗୁଛି। କାହିଁକିନା ଆମେ ବହୁତ ଥର ଆମର ଯେଉଁ ଡାଟା ଆମେ ପାଉଛୁ, ବହୁତ ଥର ପିଲାମାନେ ନିଯୁକ୍ତି ପାଉଛନ୍ତି, କିନ୍ତୁ ଯେହେତୁ ଟିକିଏ ହୋମ୍ସିକ୍ ରହୁଛି ସେମାନେ ପଳେଇ ଆସୁଛନ୍ତି। କିନ୍ତୁ ଆମର ପିଲାମାନଙ୍କୁ ଆଉ ଛାତ୍ରମାନଙ୍କୁ ଯେଉଁମାନେ ସବୁ ଆଜି ନିଯୁକ୍ତି ପାଇବେ, ସେମାନଙ୍କୁ ମୋର ବିଶେଷ କରି ଗୋଟେ ଅନୁରୋଧ, ଆଟଲିଷ୍ଟ ଗୋଟେ ବର୍ଷ ରହିଲା ପରେ ସେମାନେ ଫିଲ୍ କରନ୍ତୁ। ତାପରେ କାହିଁକିନା ଆଜିକା ଡେଟ୍ରେ ଏଇଟା ଗୋଟେ ଇଣ୍ଟରନେଟ୍ ଯୁଗ, ଏବେ କନେକ୍ଟିଭିଟି ଇଜ୍ ଦ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ନିଶ୍ଚିତ ଭାବରେ ସଦାବେଳେ ନିଜ ଗାଁ ପାଖରେ ନିଜ ଘର ପାଖରେ ସୁଯୋଗ ମିଳେ ନାହିଁ। ବହୁତ ପିଲାମାନେ ଏମିତି ଆମେ ଦେଖିଛୁ ବି, ବହୁତ ପିଲାମାନେ ନିଯୁକ୍ତି ପାଇବା ପାଇଁ ବି ଡିଫରେଣ୍ଟ ଷ୍ଟେଟ୍କୁ ଯାଉଛନ୍ତି। ଆଜି ଯେତେବେଳେ କମ୍ପାନୀମାନେ ନିଜ ଘରକୁ ଆସିଛନ୍ତି ଆଉ ଏଇଠି ନିଯୁକ୍ତି ଦେଉଛନ୍ତି, ତ ନିଶ୍ଚିତ ଭାବରେ ତା'ର ସ୍କୋପ୍ଟା, ତା'ର ଯେଉଁ ପ୍ଲାଟଫର୍ମ ମିଳିଛି ଆଜି ପିଲାମାନଙ୍କୁ, ତାକୁ ଉପଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶିକ୍ଷିତ ଯୁବକ ଯୁବତୀମାନେ ଏହି ମେଳାରେ ଉପସ୍ଥିତ ରହି ନିଜର ଦକ୍ଷତାକୁ ପ୍ରତିପାଦନ କରି ନିଯୁକ୍ତି ପାଇଥିଲେ। ଏହି ଅବସରରେ ଯୁବକ ଯୁବତୀମାନେ ନିଯୁକ୍ତି ପାଇ ବହୁତ ଖୁସି ଥିବା କନ୍ଧମାଳ ସାଂସଦ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ନିଜର ଶିକ୍ଷାର ଭିତ୍ତିଭୂମିକୁ ବଞ୍ଚାଇ ରଖିବା ସହ ନିଯୁକ୍ତି ପାଇ ନିଜର କର୍ମଜୀବନକୁ ଆଗେଇ ନେବା ପାଇଁ ଡକ୍ଟର ସାମନ୍ତ ଉଦ୍ବୋଧନ ଦେଇଥିଲେ। ଏହାସହ ନିଯୁକ୍ତି ମେଳାକୁ ଆସିଥିବା 72ଟି କମ୍ପାନୀକୁ ଧନ୍ୟବାଦ ଦେଇଥିଲେ। ଆଉ ସାର୍ମାନଙ୍କୁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗାଁରେ ଥିଲି, ବେକାର ଥିଲି, କାହିଁକିନା ଏଠିକି ଆସିକି ମୁଁ କିଛି ଶିଖିପାରିଲି ଆଉ କିଛି ଜାଣିପାରିଲି ଆଉ କିଛି କରିବା ପାଇଁ ବି ଚାହୁଁଛି। ମୋର ମୋ ଦକ୍ଷତା ବା ମୋ ସାହସ ରଖି ମୁଁ ଯାହା ବି କିଛି କରୁଛି ସମସ୍ତଙ୍କ ଖୁସି ପାଇଁ, ଆଉ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ମୁଁ ଏ କାମ ସବୁ କରୁଛି। ନିଯୁକ୍ତି ତିରୁପୁରରେ ପାଇଛୁ, ହଁ ସାର୍, ମୋର ବିଶ୍ୱାସ କି ମୁଁ ସେଇଠି ମୁଁ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ଆଉ ମୁଁ ସେଇଟା ମୁଁ ଯାହା ଲକ୍ଷ୍ୟ କରିଛି ମୁଁ ସେ ଲକ୍ଷ୍ୟରେ ମୁଁ ଯେମିତି ହେଲେ ବି ମୁଁ ପାଦ ଦେବି। ଆଉ ମୁଁ 10ମ ପାସ୍ କରି ରହିଲି, ତ ଘରେ ଅସୁବିଧା ହେବାରୁ ମୁଁ ପଢ଼ିପାରିଲିନି, ଆଉ ଘର ପରିବାରକୁ ଦେଖିଲି ମୁଁ ସେମାନଙ୍କୁ ଯଦି ମାଗିବି ସେମାନେ କେମିତି ଚଳିବେ ବୋଲିକି ମୁଁ ତାପରେ ଏହି ନିଷ୍ପତ୍ତି ନେଲି କି ମୁଁ କିଛି ଗୋଟେ କରିକି ମୁଁ ଜୀବନରେ ଯାହା ବି କିଛି କରିବି। ହଁ ସାର୍, ମୁଁ ବହୁତ ଖୁସି ଏହି ସୁଯୋଗ ପାଇଁ। ଏହି ଅବସରରେ ରାଜ୍ୟ ବାହାରୁ ଆସିଥିବା କମ୍ପାନୀଗୁଡ଼ିକରେ ଯୁବକ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ଏହିପରି ମେଳା ଯଦି ଆଗାମୀ ଦିନରେ ହୁଏ ତେବେ ବେକାରୀ ସମସ୍ୟା ଲୋପ ପାଇବ ବୋଲି କମ୍ପାନୀରୁ ଆସିଥିବା କର୍ମଚାରୀ ମତ ରଖିଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଏହିପରି ପ୍ରୟାସକୁ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।